ଆମେରିକା ଆକାଶରେ ରହସ୍ୟଜନକ ବେଲୁନ୍, ଖେଳନା ନୁହେଁ, ଏ ହେଉଛି ସ୍ପାଇ ବେଲୁନ୍। ମୋଣ୍ଟାନା ସହର ଉପରେ ଉଡୁଛି ଚାଇନିଜ୍ ସ୍ପାଇ ବେଲୁନ୍। ଆମେରିକାର ଆଣବିକ ଅସ୍ତ୍ରାଗାର ଉପରେ ଚୀନର ନଜର। ବେଲୁନ୍ ଜରିଆରେ ଚୀନ କରୁଛି କି ଗୁଇନ୍ଦାଗିରି। ଆମେରିକାର ମୋଣ୍ଟାନା ଉପରେ ଉଡୁଛି ଏକ ବିରାଟକାୟ ଧଳା ରଙ୍ଗର ବେଲୁନ୍। ଏ ବେଲୁନ୍ କାହାର, କିଏ ଏହାକୁ ଉଡ଼ାଉଛି, ଏହାକୁ ନେଇ ସ୍ଥାନୀୟ ଦେଖଣାହାରୀଙ୍କ ମଧ୍ୟରେ କୌତୁହଳ ସୃଷ୍ଟି ହୋଇଥିଲା। ତେବେ ପରେ ସାମ୍ନାକୁ ଆସିଛି ପ୍ରକୃତ ତଥ୍ୟ। ଏହା କୌଣସି ସାଧାରଣ ବେଲୁନ୍ ନୁହେଁ, ଏହା ଏକ ଚୀନ ଦ୍ୱାରା ଛଡ଼ାଯାଇଥିବା ସ୍ପାଇ ବେଲୁନ୍ ହୋଇଥାଇପାରେ ବୋଲି ଆମେରିକା ପ୍ରତିରକ୍ଷା ବିଭାଗ ତରଫରୁ ସନ୍ଦେହ କରାଯାଇଛି। ମୋଣ୍ଟାନାରେ ରହିଛି ଆମେରିକାର ଆଣବିକ ମିସାଇଲ୍ ଅସ୍ତ୍ରାଗାର, ଏହା ସହିତ ପ୍ରତିରକ୍ଷା ବିଭାଗର ଅନେକ କାର୍ଯ୍ୟାଳୟ ମଧ୍ୟ ରହିଛି। ତେଣୁ ଆମେରିକା ସନ୍ଦେହ କରୁଛି ଉଚ୍ଚ ଆକାଶରେ ଉଡୁଥିବା ଏହି ସର୍ଭିଲାନ୍ସ ବେଲୁନ୍ ଚୀନର, କିନ୍ତୁ ଏହାକୁ ମାରି ଖସାଇବା ନେଇ ଏ ଯାଏ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କାରଣ ଏହାର ଧ୍ୱଂସାବଶେଷ କିଛି କ୍ଷତି ପହଞ୍ଚାଇ ପାରେ ବୋଲି ଆଶଙ୍କା କରାଯାଉଛି। ବେଲୁନ୍ ଜରିଆରେ ଚୀନର ଗୁଇନ୍ଦାଗିରି କରୁଥିବାର ଖବର ଜଣାପଡ଼ିବା ପରେ ସନ୍ଦେହରେ ବେଲୁନ୍କୁ ଟ୍ରାକ୍ କରୁଛି ଆମେରିକା। ଏହି ସନ୍ଦେହଜନକ ବେଲୁନ୍ ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଅବଗତ କରାଯାଇଛି। ତେବେ ବହୁ ଶୀଘ୍ର ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସିବା ପରେ ଏହାକୁ ନଷ୍ଟ କରାଯାଇପାରେ। ଏହି ବେଲୁନ୍ଟି ଆଲାସ୍କାର ଆଲୁଇଟେନ୍ ଦ୍ୱୀପ ଓ କାନାଡ଼ା ଦେଇ ମୋଣ୍ଟାନାର ବିଲିଂ ସହରରେ ପ୍ରବେଶ କରିଥିଲା। ଯଦି ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସେ ତେବେ ଏହାକୁ ନଷ୍ଟ କରାଯିବ। ତେଣୁ F-22 ଫାଇଟର ଜେଟ୍ ପ୍ରସ୍ତୁତ ରହିଛି। ବେଲୁନ୍ ସମ୍ପର୍କିତ ଖବର ଆସିବା ସମୟରେ ଫିଲିପାଇନ୍ ଯାତ୍ରା କରୁଥିଲେ ପ୍ରତିରକ୍ଷା ସଚିବ ଲୟଡ୍ ଅଷ୍ଟିନ୍। ଗସ୍ତର ଅଧାରେ ହିଁ ଏହାକୁ ନେଇ ଲୟଡ୍ ଅଷ୍ଟିନ୍ ଜରୁରୀ ବୈଠକ କରିଥିଲେ। ଏହାପରେ ବେଲୁନ୍କୁ ନ ଖସାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବେଲୁନ୍ ଯେଉଁ ଉଚ୍ଚତାରେ ଉଡୁଛି ତାହା ବ୍ୟବସାୟିକ ବିମାନ ଚଳାଚଳକୁ ପ୍ରଭାବିତ କରିବ ନାହିଁ କିମ୍ବା ତଳେ ଥିବା ନାଗରିକଙ୍କ ପ୍ରତି ବର୍ତ୍ତମାନ ପାଇଁ ବିପଦ ନାହିଁ ବୋଲି କୁହାଯାଇଛି। ତେବେ ଏହି ସ୍ପାଇ ବେଲୁନ୍କୁ ନେଇ ଏ ଯାଏ ଆମେରିକା କିମ୍ବା ଚୀନ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଏହି ବେଲୁନ୍ ପଛରେ ଚୀନର ଥିବା ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ପରିସ୍ଥିତି ସାଙ୍ଘାତିକ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।